ଶ୍ୱଶୁରଙ୍କୁ ପିଣ୍ଡ ଦେଉଥିଲେ ଜାଗୃତି ଶୁକ୍ଲା, କାନ୍ଦୁଥିଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ଥାନ ନେଇଗଲେ ଜାଗୃତି ଶୁକ୍ଲା। ଅନୁଭବଙ୍କ ହାତ ଧରିବା ପରେ ଜାଗୃତି ଶୁକ୍ଲାଙ୍କୁ ଅନୁଭବ ମହାନ୍ତି ଓ ଅନୁଭବ ମହାନ୍ତିଙ୍କ ପରିବାର ଲୋକେ ଢେର ସାରା ସ୍ନେହ ଓ ପ୍ରେମ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଏମିତିକି ଅନୁଭବ ମହାନ୍ତିଙ୍କ ବାପା ମାନେ ଜାଗୃତିଙ୍କ ଶ୍ୱଶୁରଙ୍କୁ ଜାଗୃତି ଶୁକ୍ଲା ପିଣ୍ଡ ଦେଇଥିଲେ। ତେବେ ଅନୁଭବ ଓ ଜାଗୃତି ଶୁକ୍ଲା ଦୁହେଁ ମିଶି ଅନୁଭବ ମହାନ୍ତିଙ୍କ ବାପାଙ୍କୁ ପିଣ୍ଡଦାନ କରିଥିଲେ। ଆଉ ଏହାରି ପରେ ଆପଣମାନେ ଏହା ଜାଣିଛନ୍ତି ଯେ ଅନୁଭବ ମହାନ୍ତି ଯେବେଠୁ ଜାଗୃତି ଶୁକ୍ଲାଙ୍କ ହାତ ଧରିଛନ୍ତି, ଯେବେଠୁ ଜାଗୃତିଙ୍କୁ ନିଜ ସ୍ତ୍ରୀ କରି ଦିଲ୍ଲୀରୁ ଓଡ଼ିଶା ଆଣିଛନ୍ତି, ସେବେଠୁ ଅନୁଭବ ମହାନ୍ତି ଜାଗୃତିଙ୍କୁ ରାଣୀ କରି ରଖିଛନ୍ତି। ଜାଗୃତିଙ୍କ ପାଦରେ କଣ୍ଟା ଫୁଟିବାକୁ ଦେଉନାହାନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତିଙ୍କ ଭଳି ସ୍ୱାମୀ ପାଇ ଜାଗୃତି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଅନୁଭବ ମହାନ୍ତି ଜାଗୃତିଙ୍କ ପାଇଁ ସାରା ଦୁନିଆ ସହିତ ଲଢ଼େଇ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ବିବାହ ପୂର୍ବରୁ ନାନା ଲୋକେ ନାନା ସମାଲୋଚନା କରିଥିଲେ ବି ଅନୁଭବ ମହାନ୍ତି କାହା କଥାକୁ ନ ଶୁଣି ଜାଗୃତି ଶୁକ୍ଲାଙ୍କ ହାତ ଧରିଥିଲେ। ଆଉ ଏବେ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କ ପରିବାରକୁ ଏକାଠି କରି ସମସ୍ତଙ୍କୁ ସ୍ନେହ ପ୍ରେମ ଦେଇ ପରିବାରକୁ ସୁଖରେ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ପିଣ୍ଡଦାନ ଥିଲା, ସେତେବେଳେ ଅନୁଭବ ଓ ଜାଗୃତି ଦୁହେଁ ମିଶି ଶ୍ୱଶୁରଙ୍କୁ ପିଣ୍ଡ ଦେଇଥିଲେ। ଆଉ ଏହାପରେ ଲୋକେ କହୁଛନ୍ତି, ଏହି ଫଟୋ ଆଉ ଭିଡିଓ ଦେଖିବା ପରେ ବର୍ଷା ପ୍ରିୟଦର୍ଶିନୀ ଦୁଃଖୀ ହୋଇଥିବେ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଆଖିରୁ ଲୁହ ଝରି ଆସିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଆଦୌ ବି ସତ୍ୟ ଘଟଣା ନୁହେଁ। ବର୍ଷା ଏବେ ନିଜ ଜୀବନରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଗରିବ ଦୁଃଖୀରଙ୍କୀ ସେବା କରୁଛନ୍ତି ଆଉ ବର୍ଷା ନିଜ ଜୀବନରେ ଭଲରେ ଅଛନ୍ତି।